ରହିଲା ଏ ଯେଉଁ ପାଣି ଚାଲିଛି, ଏବେ ବନ୍ୟା ଚାଲିଛି, ଏ ଯେଉଁ ଅଳପ ଏରିଆ ପାଇଁ କ'ଣ ଆପଣଙ୍କର ବିଜେପି? ଧୋଇଆ ଅଞ୍ଚଳ ସବୁଠୁ ସ୍ପର୍ଶକାତର ଅଞ୍ଚଳ, ବନ୍ୟା ବାତ୍ୟା ଏସବୁ ଦୃଷ୍ଟିରୁ ଆମ ପାଇଁ ଏଇଥରକ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତିର କଥା ଯେ ବ୍ରାହ୍ମଣୀ ସିଷ୍ଟମରେ ବଢ଼ିଟା ହେଇନାହିଁ, ଯେଉଁଟା ମହାନଦୀ ସିଷ୍ଟମରେ ସେପଟେ ଚିତ୍ରପଳା କରଣ୍ଡିଆ ଇତ୍ୟାଦି ହେଇଛି, ଯାହାଫଳରେ ସେଇପଟୁ ଦୁଇ ତିନିଟା ବ୍ଲକ ଗରଖପୁର ଇଏ ମାକାଳପଡ଼ା ମାର୍ଶାଘାଇ ହେଇଛି ଦେରା ବିଷୟରେ ଚାଲିଛ, କିନ୍ତୁ ଆମର ଆଲ୍ ସାଲାଇନ୍ ଡିପାର୍ଟମେଣ୍ଟ ଯେଉଁଟା ରହିଛି ଡିଭିଜନ ଆଳି ସାଲାଇନ୍ ଡିଭିଜନ, ସେଇ ଡିଭିଜନ ଏଇ ଯେଉଁ ରାସ୍ତା କାଇପଡ଼ା ପର୍ଯ୍ୟନ୍ତ ଇଏ ବହୁତ ଦୟନୀୟ ସ୍ଥିତି ଅଛି। ଏଠି ମଧ୍ୟ କେଉଁଠି ମୂଷା ଘଳିଆ ଥିଲେ ଯଦି ପାଇପ୍ଲାଇନ୍ ଥିବ ତା ମଧ୍ୟ ଭବିଷ୍ୟତରେ କେତେବେଳେ ସାର୍ ରୋଡ଼ର ଅବସ୍ଥା ପୁରା ସୂଚନା ସେଇଟା ମୁଁ ଦେଖିଛି ସେଇ କଥାଟା କୁ ଆକୁ ଏଇ ରାସ୍ତାଟାର ଡେଭଲପମେଣ୍ଟ ହେବ, ବନ୍ଧ ଷ୍ଟ୍ରେଙ୍ଗଦେନ୍ ହେବ, ଯେହେତୁ ବର୍ତ୍ତମାନ ସହସା ସେଇ ତିନୋଟି ବ୍ଲକରେ ଘାଇ ହେଇଛି ଏବଂ ଲୋକମାନେ ଦୂରାବସ୍ଥାରେ ଅଛନ୍ତି, ସେଇ ମାନେ ପ୍ରାଥମିକତା ଦିଆହେଇଛି ସେଇ ବ୍ଲକଗୁଡ଼ିକ ଏବଂ ଏଇ ବ୍ଲକ ଏଇ ରାସ୍ତାର ଏଇ ଯେଉଁ କଥାଗୁଡ଼ିକ ଅଛି ଯେଉଁ ବିଶେଷ ଭାବରେ ଏଇ ଯେଉଁ ଆଳି ସାଲାଇନ୍ ସବ୍ ଡିଭିଜନ ଅଣ୍ଡରରେ ତାକୁ ଗୁରୁତ୍ୱ ଦିଆଯିବ, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଏହି ଆଲୋଚନା ଯଦିଓ ନଥିଲା ବି କରାଯାଇଛି, ତେଣୁ ଏହା ପରେ ନିଶ୍ଚିତ ଭାବରେ ବଡ଼ି କମିଗଲା ପରେ ଏ ରାସ୍ତା କାମକୁ ଆଜ୍ଞା କହିବେ ଗୋଟେ ଘାଗରା ଯେଉଁଠି ଅଛି ଯେଉଁଠି ଗୋଟେ ସମ୍ଭାବନା ଅଛି ଘାଗରା ଡିଆ ପାଖରେ ଗୋଟେ ସେଠି ମେଳା ହେଇଯାଇଛି, ସେଠି ବହୁତ ଦିନ ହେଲା ପଡ଼ିକି ରହିଛି, ତାକୁ ମଧ୍ୟ ଇମ୍ପ୍ରୁଭ ଡେଭଲପ୍ କରିବା ପାଇଁ ଚେଷ୍ଟା କରାଯିବ। ତେଣୁ ସବୁବେଳେ ମୋ ବିଚାରରେ ମୋ ନିର୍ବାଚନ ମଣ୍ଡଳୀରେ ଧୋଇଆ ଅଞ୍ଚଳକୁ ମୁଁ ଗୁରୁତ୍ୱ ଦେଇ ଆସିଛି ଏବଂ ସେଇ ତା ସାମଗ୍ରୀ